ୟୁକ୍ରେନ ବଗିତଳୁ ଉଦ୍ଧାର ପାଇଁ ଶୁଭୁଛି ଆର୍ତ୍ତଚିତ୍କାର। ରକ୍ତରେ ଲାଲ ହୋଇଯାଇଛି ରେଳ ଧାରଣା। ମିଳୁଛି ଗୋଟେ ପରେ ଗୋଟେ ମୃତଦେହ। କାହାର ହାତ ନାହିଁ ତ କାହାର ଗୋଡ଼ ନାହିଁ। ମୁଣ୍ଡରୁ କାହାର ଦହି ବାହାରି ଟ୍ରେନ୍ ଲାଇନ୍ରେ ଛିଟିକି ପଡ଼ିଛି। ଉଦ୍ଧାରକାରୀ ଟିମ୍ର ସଦସ୍ୟଙ୍କ ଆଖିରେ ଲୁହ ଆସିଯାଉଛି ଏମିତି ବିବତ୍ସ ଦୃଶ୍ୟ ଦେଖି। ପୁରା ଡବା ସାରା ଜିନିଷପତ୍ର ବିଛେଇ ହୋଇପଡ଼ିଛି। ଏମିତି ଭୟଙ୍କର ଦୁର୍ଘଟଣାରେ ମର୍ମାହତ ହୋଇପଡ଼ିଛନ୍ତି ମହାମହିମ ରାଷ୍ଟ୍ରପତି। ନିଜ ଏକ୍ସ ଆକାଉଣ୍ଟରେ ଦୁଃଖ ପ୍ରକାଶ କରିଛନ୍ତି ରାଷ୍ଟ୍ରପତି। ଏହାସହ ପ୍ରଧାନମନ୍ତ୍ରୀ ରିଲିଫ କାର୍ଯ୍ୟକୁ ଗୁରୁତ୍ୱ ଦେବା ସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି। ବେଳକୁ ବେଳ ଅଧିକ ମୃତଦେହ ଉଦ୍ଧାର ହେଉଥିବା ବେଳେ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ମୃତକଙ୍କ ପରିବାରକୁ ଆର୍ଥିକ ସହାୟତା ଘୋଷଣା କରିଛନ୍ତି। 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ 2 ଲକ୍ଷ ଲେଖାଏଁ ମୃତକଙ୍କୁ ଆହତଙ୍କୁ 50,000 ଲେଖାଏଁ ସହାୟତା ରାଶି ଦେବାକୁ ପ୍ରଧାନମନ୍ତ୍ରୀ ଘୋଷଣା କରିଛନ୍ତି। ସହାୟତା ରାଶି ଘୋଷଣା କଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ମୃତକଙ୍କ ପରିବାରକୁ 10 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ଗୁରୁତରଙ୍କୁ 2.5 ଲକ୍ଷ ଓ ଆହତଙ୍କୁ 50,000 ଟଙ୍କାର ସହାୟତା ଘୋଷଣା କରିଥିବା ସୂଚନା ରହିଛି। ସେପଟେ ଭୟଙ୍କର ଦୁର୍ଘଟଣା ଖବର ପାଇ ଗହଳିରେ ସମ୍ପର୍କୀୟଙ୍କୁ ଖୋଜୁଛନ୍ତି ପରିବାର ଲୋକେ। ସୂଚନା ଅନୁସାରେ ଏକ ମାଲବାହୀ ଟ୍ରେନ୍ ସହ ଧକ୍କା ହୋଇ ଦୁର୍ଘଟଣାଗ୍ରସ୍ତ ହୋଇଥିଲା କାଞ୍ଚନଜଙ୍ଘା ଏକ୍ସପ୍ରେସ୍। କାଞ୍ଚନଜଙ୍ଘା ଏକ୍ସପ୍ରେସ୍କୁ ପଛରୁ ପିଟିଲା ଦ୍ରୁତ ଗତିରେ ପଛରୁ ଆସୁଥିବା ଏକ ମାଲବାହୀ ଟ୍ରେନ୍। ନ୍ୟୁ ଜଲପାଇଗୁଡ଼ି ଷ୍ଟେସନ ନିକଟରେ ଘଟିଛି ଏଭଳି ମର୍ମନ୍ତୁଦ ଟ୍ରେନ୍ ଦୁର୍ଘଟଣା। ଏହି ଦୁର୍ଘଟଣାରେ କାଞ୍ଚନଜଙ୍ଘା ଏକ୍ସପ୍ରେସ୍ର 3ଟି ବଗି କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ବଢ଼ୁଛି ମୃତକଙ୍କ ସଂଖ୍ୟା। ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଓ ଏସ୍ଡିଆର୍ଏଫ୍ ଟିମ୍ର ମିଳିତ ଉଦ୍ୟମରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।